କିଛି କହିବାର ଅଛି ତୁମକୁ। କିଛି ନୂଆ ତ ନୁହେଁ, କିନ୍ତୁ ଆଜି ମୋ ମନର କଥା କହିବାର ଅଛି। ତୁମକୁ ମୁଁ ବହୁତ ଲାଇକ୍ କରେ, ଏତେ ଲାଇକ୍ କରେ କି ବୋଧେ ଆଉ କେହି ମୋତେ ଏତେ ଭଲ ହିଁ ଲାଗେ ନା। ସବୁବେଳେ ସବୁ କଥାରେ କନଫ୍ୟୁଜ୍ ରହିଥାଏ, କିନ୍ତୁ ତୁମକୁ ଲାଇକ୍ କରିବା କଥାରେ ମୁଁ ପୁରାପୁରି ସିଓର ଅଛି। ତୁମେ ମୋ ବିଷୟରେ କ'ଣ ଭାବୁଛ ମୋତେ ଜଣା ନାହିଁ, ମୋତେ ଏତିକି ବାସ୍ ଜଣା ଅଛି ମୁଁ ତୁମ ବିଷୟରେ କ'ଣ ଭାବୁଛି। ଆଉ ମୋ ପାଇଁ ତୁମେ ବହୁତ ସ୍ପେଶିଆଲ। ତୁମ ହାତ ମୋ ହାତରେ ଏବେ ନାହିଁ ତ ସତ, ହେଲେ ତୁମେ ମୋ ଆଖପାଖରେ ଅଛ ଭାବି ମୋ ହୃଦୟକୁ ଶାନ୍ତି ମିଳିଥାଏ। ଆଉ ଜୀବନଟା ସବୁଦିନ ନୂଆ ନୂଆ ହିଁ ଲାଗିଥାଏ। ପ୍ରାୟତଃ ତୁମ ହସ ଦେଖିଲେ ମୋର ଥକାପନ ଗାୟବ ହୋଇଯାଏ। ଆଉ ଯଦି କେଉଁ ଜିନିଷ ତୁମ ସାଥିରେ ଯୋଡ଼ି ହୁଏ ନା, ସେ ବି ମୋତେ ବହୁତ ସୁନ୍ଦର ଲାଗିଥାଏ। ପ୍ରାୟତଃ ଲୋକଙ୍କ କଥା ଶୁଣି ମୋତେ ଭଲ ଲାଗିଥାଏ, କିନ୍ତୁ ଯେବେ ତୁମେ କିଛି କହିଥାଅ ତ ମନେ କରିଥାଏ କଥା କେବେ ଶେଷ ହିଁ ନେ ହଉ। ସବୁ ଛୋଟ ଛୋଟ ଖୁସିକୁ ଏବେ ତୁମ ସାଥିରେ ସେୟାର କରିବାକୁ ଇଚ୍ଛା ହେଉଛି। ଜୀବନର ସବୁ ସୁନ୍ଦର ମୁହୂର୍ତ୍ତକୁ ଏବେ ତୁମ ସାଥିରେ ସେଲିବ୍ରେଟ୍ କରିବାକୁ ବହୁତ ଇଚ୍ଛା ହେଉଛି। ହଁ, ଟିକେ ଡରଟା ଲାଗୁଛି, ଆଉ ମୁଁ ହଜେଇ ଦେବିନି ତ। କିନ୍ତୁ ସତ କହିବାକୁ ଗଲେ ମୁଁ ତୁମକୁ ଆଉ ହଜେଇବାକୁ ହିଁ ଦେବିନି, କାହିଁକି ନା ମୁଁ ତୁମକୁ ବହୁତ ଭଲ ପାଉଛି।